ଡେରି ହେଇଗଲାଣି। ସଂକ୍ଷିପ୍ତ ମୁଁ କହିବି ଏବଂ କିଛି କଥା କହିବି ଯେଉଁଟାକି ପିଲାମାନେ ମନେ ରଖିଥିବେ। ବିଜ୍ଞାନ ଗୋଟିଏ ଶବ୍ଦ, ବିଜ୍ଞାନ ଆଜିକାଲିର ଶବ୍ଦ ନୁହେଁ, ଏ ବେଦରେ ଅଛି ଏବଂ ବିଭିନ୍ନ ପୁରାଣମାନଙ୍କ ଭିତରେ ଅଛି ମଧ୍ୟ ବିଜ୍ଞାନ, ଜ୍ଞାନ ବିଜ୍ଞାନ। ଗୀତାର ସପ୍ତମ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ରେ ଅର୍ଜୁନ, ତୁ ଯେତେ ଯୋଗ ସାଧନ କରେ, ଯେତେ ଭକ୍ତି କରେ, ଯେତେ ଜ୍ଞାନ ପ୍ରାପ୍ତ ହୁଅ, କିନ୍ତୁ ଯଦି ବିଜ୍ଞାନ ନ ଜାଣିବୁ ତେବେ ତୋର ଜୀବନ ସାର୍ଥକ ହେବନି। ତୁ ମହାଭାରତ ଯୁଦ୍ଧକୁ କେବେ ହେଲେ ଜିଣିପାରିବୁ ନାହିଁ। ଏବଂ ବିଜ୍ଞାନ ବିଷୟରେ ମଧ୍ୟ ଗୀତାରେ ବିଭିନ୍ନ କଥା ବର୍ଣ୍ଣନା ହେଇଛି। ପିଲାମାନେ ମନେ ରଖ, ପାଟି କରନି, ମନେ ରଖ। ମୁଁ ବିଜ୍ଞାନର କିଛିଟା କଥା ପୁରାଣରୁ କହିବି। ଯେତେବେଳେ ରାବଣର ବଧ ହେଇଗଲା ଏବଂ ଜନ୍ମଭୂମିକି ଫେରିବା ପାଇଁ ରାମଚନ୍ଦ୍ର କହିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗନାପି କରିଅଛି। ତାଙ୍କୁ ଲକ୍ଷ୍ମଣ କହିଲେ, ଭାଇ ସେଠି ତ ଏତେ ଗଣ୍ଡଗୋଳ ଅଯୋଧ୍ୟାରେ, ଆମେ ରହିଯିବା, ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ରହିଯିବା। ରାମ କହିଲେ, ନା, ଯାହା ହେଲେ ମୋ ଜନ୍ମଭୂମି ହେଉଛି ଅଯୋଧ୍ୟା, ଆମେ ଅଯୋଧ୍ୟାକୁ ଫେରିଯିବା। କେମିତି ଆସିବେ ଏତେ ବାଟ? ସେ କହୁଛନ୍ତି ଯେ ଆମେ ଚାଲ ଚାଲି ଚାଲି ପଳେଇବା। ବିଭୀଷଣ ଏ କଥା ଶୁଣିଲେ, ସେ କହିଲେ, ନାଇଁ ପ୍ରଭୁ, କାହିଁକି ଚାଲି ଚାଲି ଯିବେ, ଆମ ପାଖରେ ଏରୋପ୍ଲେନ୍ ଅଛି। ଏରୋପ୍ଲେନ୍ କ'ଣ ଅବଶ୍ୟ ସେତେବେଳେ ଇଂଲିଶରେ କହିନଥିବେ। କହିଲେ ଆମର ବାୟୁଯାନ ଅଛି, ସେ ବାୟୁଯାନ ହେଉଛି ପୁଷ୍ପକ, ସେ ହେଉଛି ମନଗ, ତାର ଆରୋହୀ ଯାହା ଚାହିଁବ ସେଇ ଅନୁସାରେ ସେ ଉଡ଼ିକି ଯିବ। ଶୀତତାପ ନିୟନ୍ତ୍ରଣ ଥିଲା ଏବଂ ଅଧିକ ଲୋକ ହେଲେ ମଧ୍ୟ ବସିବା ପାଇଁ ସେ ସିଟ୍ ସାଙ୍ଗେ ସାଙ୍ଗେ ଖୋଲି ଯାଉଥିଲା, ସିଟ୍ କରୁଥିଲା। ଏ କଥା ମୁଁ ଏ ବର୍ଷ ପୂଜା ସଂଖ୍ୟା ବିଶ୍ୱମୁକ୍ତିରେ ରାବଣର ପୁଷ୍ପକ ବିମାନର ବୈଜ୍ଞାନିକ ତତ୍ତ୍ୱ ଉପରେ ଗୋଟିଏ ଲେଖିଛି। ଯେଉଁମାନେ ପଢ଼ିବେ ପୂଜା ସଂଖ୍ୟା ଏ ବର୍ଷ, ଏ ବର୍ଷ ପୂଜା ସଂଖ୍ୟାରେ 35ଟି ପ୍ରବନ୍ଧ ମୁଁ ଲେଖିଛି ଏବଂ ଶିଶୁମାନଙ୍କ ପାଇଁ 9ଟି ଗପ ଲେଖିଛି। ସେଥି ଭିତରେ ମୁଁ ପୁଷ୍ପକ ବିମାନ କଥା କହିଛି। ଯେତେବେଳେ ଆସୁଛନ୍ତି ରାମ, ଲକ୍ଷ୍ମଣ, ବିଭୀଷଣ, ସୀତା ବସିଛନ୍ତି, ମୁକ୍ତ ହେଇଯାଇଛନ୍ତି ସୀତା, ଆନନ୍ଦରେ ଆସୁଛନ୍ତି। ଯେତେବେଳେ ଆକାଶ ମାର୍ଗରେ ବିମାନ ଚାଲିଛି, ମେଘକୁ ଛୁଇଁ ଛୁଇଁକି ଯାଉଛି, ସୀତା କୌତୁହଳ ମିଶ୍ରିତ ଆଙ୍ଗୁଠିଟାକୁ ମେଘକୁ ମାରିଦେଇଛନ୍ତି। ଯେତେବେଳେ ମେଘକୁ ମାରିଛନ୍ତି, ବାୟୁ ବେଗରେ ଚାଲିଛି ପୁଷ୍ପକ, ତାଙ୍କ ଚାରିପଟ ଆଙ୍ଗୁଠିରେ ବଳୟ ସୃଷ୍ଟି କରୁଛି, ଗୋଟେ କରେଣ୍ଟ ସୃଷ୍ଟି କରୁଛି। ମେଘ ସହିତ ଯେତେବେଳେ ଘର୍ଷଣ ହେଉଛି, ବିଜୁଳି ସୃଷ୍ଟି ହେଉଛି। ଯେତେବେଳେ ଆଙ୍ଗୁଠିଟା ମେଘ ସହିତ ସଂଘର୍ଷ ହେଉଛି, ସୀତାଙ୍କ ଆଙ୍ଗୁଳି ଚାରିପଟେ ଗୋଟେ ସୁବର୍ଣ୍ଣର ବଳୟ, ହୀରାର ବଳୟ ଭଳିଆ ଚର୍ଚର ହେଇକି ସୃଷ୍ଟି ହେଉଛି। ରାମ ହାତଟାକୁ ଭିଡ଼ି ଆଣୁଛନ୍ତି। ତାହେଲେ ସୀତା, ସୀତା ତମକୁ ବିଦ୍ୟୁତ ଆଘାତ ହେଇଯିବ, ନେଇ ଆସ ହାତ। ଲକ୍ଷ୍ମଣ କହୁଛନ୍ତି, ଭାଇ ବିଦ୍ୟୁତ ଆଘାତ କେମିତି କରିବ, ଆମେ ପରା କାଷ୍ଠାସନରେ ବସିଛେ। ସେତେବେଳେ ଥିଲା ନେଗେଟିଭ୍ ପଜିଟିଭ୍ କାଷ୍ଠାସନ ଏସବୁ ଥିଲା। ତେଣୁ ବିଜ୍ଞାନର ଉତ୍ପତ୍ତି ଏଇଥିରେ ହେଇଛି। ଯେତେବେଳେ ମୁଁ କାଳିଦାସଙ୍କର ଗ୍ରନ୍ଥାବଳୀ ଅନୁବାଦ କଲି, ରଘୁବଂଶ ଭିତରେ ପଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି ସେଇ ସମୟରୁ ମଧ୍ୟ ବିଜ୍ଞାନ ବିଦ୍ୟୁତର ଉଦ୍ଭାବନ ମଧ୍ୟ ଘଟିଛି। ଏବଂ ଏଭଳି ଭାବରେ ପୁରାଣରେ ବିଭିନ୍ନ କଥା ଅଛି। ତା ଭିତରେ ହେଉଛି ଦୂରଦର୍ଶନ। ଆଜି ଆମେ ଦୂରଦର୍ଶନ ଦେଖୁଛେ, କିନ୍ତୁ ମହାଭାରତ ଯୁଗରେ ଦୂରଦର୍ଶନ ଥିଲା। ଯେତେବେଳେ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରକୁ କହିଲେ ଯେ ବଡ଼ ବାପା, ତମେ ତ ଦେଖିପାରୁନ, ଅନ୍ଧ, ମୁଁ ତମକୁ 18 ଦିନ ଦିବ୍ୟ ଦୃଷ୍ଟି ଦେବି। ଦିବ୍ୟ ଦୃଷ୍ଟି ଦେଲେ ତମେ ମହାଭାରତ ଯୁଦ୍ଧଟାକୁ ସବୁ ଅବଲୋକନ କରିପାରିବ। ଧୃତରାଷ୍ଟ୍ର କହିଲେ, ନା ରେ ବାପା, ମୁଁ ତ ଜନ୍ମରୁ ଚିହ୍ନିନି କିଏ ଦୁର୍ଯ୍ୟୋଧନ, କିଏ କର୍ଣ୍ଣ, କିଏ ଅର୍ଜୁନ, କିଏ ଯୁଧିଷ୍ଠିର, ମୁଁ କାହାକୁ ଦେଖିବି? ଦେଖିଲେ ମୁଁ କେମିତି ଜାଣିବି ସେମାନେ ବୋଲି? ତେଣୁ ମୋତେ ଦିବ୍ୟ ଦୃଷ୍ଟି ଦିଅନ୍ତୁ। ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଲେ। ଗୋଟିଏ ଘରେ ବସିଲେ ସଞ୍ଜୟ ଏବଂ ଧୃତରାଷ୍ଟ୍ର। ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦିଆହେଲା। ମହାଭାରତ 18 ଦିନର ଟିକି ନିଖି ବିବରଣୀ ସେ କହିଲେ ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ଶୁଣିଲେ। ତେଣୁ ସେ କେମିତି ଦେଖୁଥିଲେ ନା, ଗୋଟେ ବୋର୍ଡ଼ ଥିଲା, ଯେମିତି ଆମର ଟିଭିରେ ବୋର୍ଡ଼ ଅଛି, ସେଠି ବୋର୍ଡ଼ ଥିଲା, ସେ ବୋର୍ଡ଼ ଭିତରେ ସମଗ୍ର ମହାଭାରତର ଦୃଶ୍ୟ ଦୃଶ୍ୟିତ ହେଉଥିଲା ଏବଂ ସେଇଟାକୁ ସେ ବର୍ଣ୍ଣନା କରୁଥିଲେ। ଆଉ ଗୋଟିଏ ମଜାର କଥା, ଅଳ୍ପ ଶବ୍ଦ କହିବି, ଆଉ ଗୋଟିଏ ମଜାର କଥା ଆପଣମାନେ ଜାଣିଥିବେ, ବୈଶିଷ୍ଟ ଶିକ୍ଷାବିତ୍ ମାନେ ବସିଛନ୍ତି। ଉପେନ୍ଦ୍ର ଭଞ୍ଜ ଥିଲେ ଘୁମୁସରର ରାଜା। ସେ ରାଜା ଅଳ୍ପ ଦିନ ହେଇଛନ୍ତି, କବି ଲେଖକ ହେଲା ପରେ ତାଙ୍କୁ ବିତାଡ଼ିତ କରିଦିଆହେଇଛି। ତାଙ୍କ ବାପା ଜେଜେବାପା ଯେହେତୁ ଥିଲେ ରାଜା, ରାଜାମାନେ ଟିକେ ଅତ୍ୟାଚାରୀ ଥିଲେ ଏବଂ ଘୁମୁସର ରାଜାମାନେ ଆଉ ଟିକେ ଅତ୍ୟାଚାରୀ ଥିଲେ। ସେମାନେ କ'ଣ କରୁଥିଲେ, କାହାର ଯଦି ଭଲ ଜମି ଖଣ୍ଡେ ସେ ତାଙ୍କ ଆୟତକୁ ଆଣୁଥିଲେ, କାହାର ଭଲ ଗୋରୁ ଗାଈ ଅଛି ତାକୁ ଆଣୁଥିଲେ, କାହାର ଭଲ ଝିଅଟିଏ ଅଛି ତାକୁ ଆଣି ଦାସୀ କରିଦେଉଥିଲେ। ଆମର ସେଠି ଅଛି ବୁଗୁଡ଼ା, ଯେଉଁଠି ଦ୍ୱିତୀୟ କୋଣାର୍କ, ଏଇଟା ପଥରରେ କୋଣାର୍କ, ବୁଗୁଡ଼ାରେ ହେଇଛି ସୂର୍ଯ୍ୟନାରାୟଣ ବିରଞ୍ଚି ନାରାୟଣ ମନ୍ଦିର କାଠରେ, ଅପୂର୍ବ ଶୋଭା ସେ କାଠରେ ଏପର୍ଯ୍ୟନ୍ତ ଅଛି। ସେଠି ଜଣେ ଖଲି ମହାଣା ବୋଲି ଥିଲେ ବଢ଼େଇ, ତାଙ୍କର ଗୋଟିଏ ଝିଅ ଥିଲା ଅତ୍ୟନ୍ତ ସୁନ୍ଦରୀ। ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ରାଜାଙ୍କୁ, କହିଲେ ସେ ଝିଅଟିକୁ ଦେଇଦିଅ। ଖଲି ମହାଣା ଅତ୍ୟନ୍ତ ଦୁଃଖ ହେଲା, କ'ଣ କରିବେ, ନ ରହିଲେ ତ ରାଜା ମାରିଦେବେ ସବଂଶେ। ତେଣୁ ସେ ଗୋଟେ ଉପାୟ କଲେ, ଗୋଟେ ରୋବୋଟ ତିଆରି କଲେ। ଆଜି ଯେଉଁ ରୋବୋଟ ଦେଖୁଛ ଚାଲୁଛି, ସେ ଗୋଟେ ରୋବୋଟ ସେତେବେଳେ 17ଶ ଶତାବ୍ଦୀରେ 1700 ଖ୍ରୀଷ୍ଟାବ୍ଦରେ ଗୋଟେ ରୋବୋଟ ତିଆରି କଲେ। ସୁନ୍ଦର ଝିଅଟିଏ କାଠରେ ଗଢ଼ିଦେଲେ ଏବଂ ତା ଦେହରେ ଏମିତି ଖଞ୍ଜିଲେ, ଏମିତି ଦେଲେ ଶକ୍ତି, ତାର ଗୋଟେ ଅଂଶକୁ ଧରିଲେ ଝିଅଟା ଚାଲିବ। ରାଜାଙ୍କୁ କହିଲେ, ଆଜ୍ଞା ମୋ ଝିଅକୁ ଆପଣଙ୍କର ରାଜନଗରରେ ଛାଡ଼ିଦେଇକି ଯିବି। ତା ପୂର୍ବରୁ ସେ ରାଜ୍ୟରୁ ଅନ୍ତର ହେଇଗଲେ। ଯେମିତି ଆମର ଗୋଟେ ଲୋକ ବଙ୍ଗଳାଦେଶରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାରତରେ ଶରଣ ବସିଛନ୍ତି, ସେ ଛୋଟ ଛୋଟ ରାଜ୍ୟରୁ ଘୁମୁସରୁ ସେ ନୟାଗଡ଼କୁ ପଳେଇଆଇଲେ। ରାତାରାତି ତାଙ୍କ ପିଲା ପିଲାକୁ ନୟାଗଡ଼ ରାଜ୍ୟକୁ ପଠେଇଦେଲେ। ନେଇଗଲେ, ଝିଅକୁ ଛାଡ଼ିଦେଲେ, ଦାସୀ ନେଇଗଲା। ତା ଦେହରେ ଏମିତି ଖଞ୍ଜିଥିଲେ, ଯେତେବେଳେ ରାଜା ରାତିରେ ତାର ଓଢ଼ଣା ଖୋଲନ୍ତି, ଓଢ଼ଣା ଖୋଲିଲା ବେଳେ ରାଜାଙ୍କ ଗାଲକୁ ଢାଇ ଢାଇ 7 ଚାପଡ଼ା ମାରେ ସେ ଝିଅଟି। ରାଜା ଯେତେବେଳେ ଉତ୍ତ୍ୟକ୍ତ ହେଇଗଲେ, ଗୋଟେ ଝିଅ ମୋତେ ମାରୁଛି, ଦେଖିଲା ସେ କାଠର ଗୋଟେ ଖଣ୍ଡେ। ତେଣୁ ସେହି ସମୟରେ ମଧ୍ୟ ରୋବୋଟ ପ୍ରସ୍ତୁତ ହେଇକି ଥିଲା। ଏଭଳି ଭାବରେ ଆମର ବିଜ୍ଞାନ ଗତି କରି ଚାଲିଛି। ଏବଂ ଏଇ ଯେଉଁ ଶିଶୁମାନେ ବସିଛ, ନୂଆ ନୂଆ ପ୍ରୋଜେକ୍ଟ ତିଆରି କର। ମୁଁ ମଧ୍ୟ ଶିକ୍ଷକ ଥିଲି, ମୁଁ ସଦାବେଳେ ଆଗ୍ରହ ପ୍ରକାଶ କରେ ଯେଉଁ ପ୍ରୋଜେକ୍ଟ ବହି ସବୁ ଆସୁଛି ତାକୁ ସବୁ ପଢ଼ି ଶିକ୍ଷକମାନେ ନୂଆ ନୂଆ ତିଆରି କରନ୍ତି। ମୁଁ ଶିକ୍ଷକ ଜାଣିଛି, ଶିକ୍ଷକ ଭାଇମାନେ କେହି କେହି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ମୁଁ କିନ୍ତୁ ସବୁବେଳେ ଚାହେଁ, ଏଠି ତ ଅଛନ୍ତି ଆପଣଙ୍କ ବିଓ, ସେ ସେଟା ଅନୁଭବ କରିଥିବେ, ସିଏ ଭାରି ପ୍ରୋଜେକ୍ଟ ତିଆରି କରନ୍ତି, ଅନ୍ୟମାନେ କରନ୍ତିନି। ମୁଁ କିନ୍ତୁ ପ୍ରୋଜେକ୍ଟ ବହି ସବୁ ଦିଏ। ଜଣେ ସାଇନ୍ସ ଶିକ୍ଷକ କହିଲେ, ଇଏ ଗୋଟେ ମାଷ୍ଟର ହେଇଛି ସବୁଥିରେ ହାତ ମାରୁଛି ସବୁ ବିଷୟରେ, ଇଏ କ'ଣ ବୈଜ୍ଞାନିକ ନା ବିଜ୍ଞାନ ଶିକ୍ଷକ? ଆଜି ଯେତେବେଳେ ମୋତେ ଡାକିଲେ ସେ ଭାଇମାନେ, ମୋତେ ମନେ ପଡ଼ିଲା ମୁଁ ତ ବିଜ୍ଞାନ ଶିକ୍ଷକ ନୁହଁ, କିନ୍ତୁ ସାହିତ୍ୟ ଶିକ୍ଷକ। ସାହିତ୍ୟ ଭାଷା ଭିତରେ ବିଜ୍ଞାନ ଅଛି। ଯେତେବେଳେ 1978 ମସିହାରେ ଆମର